ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି ୱିଦାଉଟ୍ ଅଏଲ୍ର ମଟନ୍ କରି, ଯେଉଁଠିକି ସମସ୍ତେ ହେଲ୍ଥ କନସିୟସ୍ ହେଲେଣି ନା, ତ ମୁଁ ନିହାତି ଚାହିଁଲି କି ସମସ୍ତଙ୍କ ସହିତ ମୁଁ ସେୟାର କରିବି ମୁଁ ଯେଉଁଟା ନିଜେ ଘରେ ବନାଉଛି। ତ ଏଇଠି ଆଜି ମୁଁ ରୋଷେଇ କରିବିନି, ମୋ ହଜବେଣ୍ଡ ହିମାଂଶୁ ତ୍ରିପାଠୀ ରୋଷେଇ ଆଜି ଏଇଠି କରିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ ହିଁ ଏଇ ସୁଟିଂଟା କରୁଛି। ତ ଏଇଠି ଦେଖନ୍ତୁ, ଆମେ କରିବା ଏଇଠି ଶୁଖା ମସଲା ପକାଇଦେଲେ। ଶୁଖା ମସଲାଟା ଜଷ୍ଟ ଟିକେ ଫ୍ରାଏ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫ୍ରାଏ ଫ୍ରାଏ କରିବା। ତ ଏଇଠି ଏଇ ଯେଉଁ କୁକର୍ର ହିଟ୍ କଣ୍ଡକ୍ଟ କରିବା ଭେରି ଫାଷ୍ଟ, କାରଣ ଅପ୍ଟି 10 ଟେକ୍ନୋଲୋଜି ଦ୍ୱାରା ହିଁ ଏଇଟା ବନା ହେଇଛି। ତ ଏଥିରେ ଜଷ୍ଟ ଆମେ ଯେତେବେଳେ ବି ରୋଷେଇ କରିବା ନା, ତ ଆମେ ମିଡ଼ିୟମ୍, ଲୋ ଟୁ ମିଡ଼ିୟମ୍ରେ ହିଁ ଆମେ ଫ୍ରାଏ କରିବା। ତ ଏଇଠି ଆମେ ମୁଁ ପିଆଜଟାକୁ ଛେଚି ଦେଇଛି, କାରଣ ଟିକେ ଛେଚା ମସଲା ହେଲେ ଟିକେ ବହୁତ ଟେଷ୍ଟ ଲାଗେ ମଟନଟା। ତ ଏଇଠି ସେ ଶୁଖା ମସଲା ଫ୍ରାଏ ହେଲା ପରେ ଏଠି ଆମେ ପକାଇଦେଲେ ପିଆଜଟା ଯେଉଁ ଛେଚିକି ରଖିଥିଲି, ତାକୁ ବି ଆମେ ଟିକେ ଫ୍ରାଏ କରିଦେବା। ତ ଏଇଠି ବିନା ତେଲରେ ମଟନଟା ତ ନିହାତି ଆପଣମାନେ ଦେଖନ୍ତୁ, କାହିଁକି ନା ଏବେ ଯେଉଁ ହେଲ୍ଥକୁ ନେଇକି ସମସ୍ତେ ଏବେ ପୁରା ସିରିୟସ୍ ଅଛନ୍ତି। ଏମିତି ବି ମଟନରେ ବହୁତ ହି ଅଏଲ୍ ଥାଏ, ତ ଆମକୁ ଏକ୍ସଟ୍ରା ଅଏଲ୍ ପକାଇବାର କିଛି ବି ଜରୁରୀ ପଡ଼େନି ଏଇ କୁକର୍ରେ। ନର୍ମାଲରେ ତ ନିହାତି ପକାଇବାକୁ ପଡ଼ିବ, କାରଣ ମସଲାଟା କଷି ହିଁ ହେବନି। ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁଲି। ତ ଏଇଠି ଦେଖନ୍ତୁ, ଆମର ମସଲାଟା ଫ୍ରାଏ ହେଇ ଆସିଲାଣି। ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତା ଦେହରେ ଆମେ ଆଡ଼୍ କରିବା ଟିକେ ଜଷ୍ଟ ପାଣି ଦେଇ ଦେଇକି ହିଁ ଆମେ ଏଇଠି ତାକୁ କଷିବା। ତ ଫ୍ଲେମ୍ଟା କିନ୍ତୁ ମିଡ଼ିୟମ୍ ହିଁ ରଖିଥିବେ, କେବେ ହାଇ କରିବେନି, କାହିଁକି ନା ସେଇଟା ତାତିଯିବ। ତାପରେ ଅଦା ରସୁଣର ପେଷ୍ଟ, ଯାହା ବି ମସଲା ଦେବା କଥା ଆପଣ ସବୁ ମସଲା ଦେଇପାରିବେ, କେବଳ ତେଲକୁ ଛାଡ଼ିକି। ଏଇଟା କେବେ ହେଲ୍ଥ ପାଇଁ ବହୁତ ବଡ଼ ଗୋଟେ କାରଣ ହେଇଛି। ଅଏଲ୍ଟା ସବୁ ଡିଜିଜ୍ର କହିବାକୁ ଗଲେ କାରଣ ହେଇଯାଇଛି। ତ ଏଇଠି ଯେଉଁ ବି ମସଲା ଆପଣ ଆଡ଼୍ କରନ୍ତି, ତ ସବୁ ମସଲା ଦେଇପାରିବେ। ଜିରା ପାଉଡ଼ର, ମୁଁ ଏଇଠି ଦେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା। ତ ଯାହା ବି ଗ୍ରେଭି ପାଇଁକି ଯେ ଏଇସବୁ ମସଲା ଗୁଡ଼ିକ ଆମେ ଆପଣ ଦେଇପାରିବେ। ତ ଏବେ ତାକୁ ଆଉ ଟିକେ ଫ୍ରାଏ କରିଦେବା। ଆଉ ବହୁତ ହି ଟେଷ୍ଟି ଲାଗେ। କେବେ ବି ବିଶ୍ୱାସ ବି କରିପାରିବେନି, ଯେପର୍ଯ୍ୟନ୍ତ ଆପଣ ନିଜେ ଟେଷ୍ଟ ନ କରିଛନ୍ତି, କି ବିନା ତେଲରେ ଏଇଭଳିଆ ଗୋଟେ ରେସିପି ହେଇପାରୁଛି, ଯେଉଁଟାକି ଆମେ ଏକ୍ସଟ୍ରା ଅଏଲ୍ ଦେବା କିଛି ବି ଦରକାର ନାହିଁ। ତ ଏଟାକୁ ଟିକେ ଘୋଡ଼େଇ ଘୋଡ଼େଇକି ଏବେ ଆମେ ଫ୍ରାଏ କରିବା, ଯାହାଦ୍ୱାରା କି ସେଇଟା ମସଲାଟା ସିଝି ବି ଯିବ ଆଉ କଷି ବି ହେଇଯିବ। ତ ଏଇ କୁକର୍ରେ ମୁଁ କହିଦେବାକୁ ଚାହିଁବି ଯେ 30 ବର୍ଷର ୱାରେଣ୍ଟି ରହୁଛି। 30 ବର୍ଷ ଭିତରେ ଆପଣମାନେ ହିସାବ କରନ୍ତୁ ଥରେ, କେତେ ତେଲ ଆପଣ ନିଜେ ଆପଣଙ୍କ ବଡ଼ି କନଜ୍ୟୁମ୍ କରୁଛି। ତ ସେଇ ହିସାବରେ ବି ଆମର ହେଲ୍ଥ ଡିଜିଜ୍ ଗୁଡ଼ାକ ବି ବହୁତ ବଢ଼ିଯାଇଛି। ତ ଏଇଠି ଦେଖିବା, ଆମର କଷିଲେ କଷି ହେଇଗଲାଣି। ଏବେ ଟମାଟୋ ପିଉରି ପକାଇଦେବା। ତ ଏଇଟାକୁ ବି ଟିକେ ଆମେ କଷିଦେବା। ତ ଏଥିରେ ଲଗାତାର ହିଁ କଷୁଥିବେ, ଜଷ୍ଟ ଟିକେ ଟିକେ ପାଣି ଆଡ଼୍ କରିକି। ଦେଖନ୍ତୁ, ମସଲାଟା ଏଇଠି କଷି ହେଇ ଆସିଲାଣି। ଏବେ ଆମର ମଟନ୍ ଏଇଠି ରଖାହେଇଛି, ମଟନ୍ଟାକୁ ବି ପକାଇଦେବା। ଏଇଟାକୁ ଆମେ ଟିକେ ଜଷ୍ଟ ଷ୍ଟିମ୍ କରିଦେଇଥିଲି, କାରଣ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆଗରୁ ଟିକେ ଷ୍ଟିମ୍ କରିଦେଇଥିଲି। ବାସ୍, ଏବେ ଟିକେ କଷିଦେବା, ମଟନ୍ ସହିତ ମସଲାଟା କଷିଦେବା। ତା ଦ୍ୱାରା ମସଲାରେ ମଟନ୍ଟା ବହୁତ ଭଲସେ ମିକ୍ସ ହେଇଯିବ। କଞ୍ଚା ଲଙ୍କା ବି ଗୋଟେ ଦୁଇଟା ପକାଇ ଦେଇଥିବେ, ଯେଉଁମାନେ ବି ଟିକେ ସ୍ପାଇସି ଖାଆନ୍ତି। ତ ଟିକେ ଟିକେ ପାଣି ଆଡ଼୍ କରିକି ଆମେ କଷୁଥିବା। ତା ଦେହରେ କହିବି, ଯେଉଁଟା କହିଲି ଫାଷ୍ଟ କହିଲି କି ଅପ୍ଟି 10 ଟେକ୍ନୋଲୋଜି ସହିତ ଭିଟା ଲକ୍ ଟେକ୍ନୋଲୋଜି ଅଛି। ଏଇ ଦୁଇଟା ହିଁ ଭିଟା ଲକ୍, ମାନେ ଆମର ନ୍ୟୁଟ୍ରିସନ୍ କୁଆଡ଼େ ବି ଯିବନି। ଏଥିରେ ପୁରା ଫୁଲ୍ ନ୍ୟୁଟ୍ରିସନ୍ 100% ରହୁଛି। ତ ଏଇଠି କଷା ହେଇକି ମୋ ଝିଅ ପାଇଁ ରହିଗଲାଣି। ଏବଂ ମୋ ଝିଅ ତାର ଫିଲିଙ୍ଗ ସେୟାର କରିବ ଯେ କେମିତି ଲାଗୁଛି କଷାଟା। ସେ ବହୁତ ହି କହିସାରିଲାଣି ବଢ଼ିଆ ଲାଗୁଛି। ଯେ ବହୁତ ହି ଟେଷ୍ଟି ଲାଗୁଛି। ଓକେ, ଏଇଠି ଦେଖିପାରୁଥିବେ ଆପଣ ମଟନ୍ର କଷାର କଲର୍ଟା କେମିତି ଆସିଛି। ହୁଏତ ଆପଣମାନଙ୍କୁ ଭିଡ଼ିଓରେ କ୍ୟାପଚର୍ ହେଇପାରୁନଥିବ କଲର୍, କିନ୍ତୁ ବହୁତ ହି ବହୁତ ବଢ଼ିଆ ସ୍ମେଲ୍ ସହିତ ବହୁତ ବଢ଼ିଆ କଲର୍ ଆସିଛି। ମୁଁ ଆପଣମାନଙ୍କୁ ଫଟୋରେ ନିହାତି ସେୟାର କରିବି ଯେ ଆକ୍ଚୁଆଲି ଆମର ମଟନ୍ର ଯେଉଁ ପିକ୍ଟା କେମିତି ଦେଖାଯାଉଛି। ଆପଣମାନେ ନିହାତି ଅନ୍ଦାଜା ଲଗାଇ ପାରିବେ। ତ ଏଇଠି ଆମର ଅଲମୋଷ୍ଟ ସରି ଆସିଲାଣି। ଧନିଆ ପତ୍ର ପକାଇଦେବା, ତା ଦେହରେ ଟିକେ ଗରମ ମସଲା ବି ଆଡ଼୍ କରିପାରିବେ। ଏଇଠି ଆମେ ଗୋଟା ରସୁଣ ପକାଇ ଦେଇଛି, କାରଣ ରସୁଣଟାକୁ ଆମେ ଏମିତି ହିଁ ମଟନ୍ କଲାବେଳେ ଗୋଟା ଗୋଟେ ଷ୍ଟିମ୍ କରୁ। ସେଇଟା ବି ହେଲ୍ଥ ପାଇଁ ବହୁତ ବଢ଼ିଆ। ତ ଆପଣମାନେ ନିଶ୍ଚୟ ଏଇଭଳିଆ ଜିନିଷଟାକୁ ଥରେ ଟ୍ରାଏ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋତେ କମେଣ୍ଟସ୍ ଜଣାନ୍ତୁ। Thank you, bye bye.